ରୂପାନ୍ତରେ ଫେଲ୍ ମାରିଛି ସରକାରୀ ଯୋଜନା। ଦୁର୍ଗମ ଅଞ୍ଚଳବାସୀଙ୍କୁ ମିଳୁନି କୌଣସି ମୌଳିକ ସୁବିଧା। ପ୍ରଶାସନ ବିରୋଧରେ ଅଞ୍ଚଳବାସୀଙ୍କ ପ୍ରତିବାଦର ସ୍ୱର। ଅପହଞ୍ଚ ଇଲାକାର ରୂପ ବଦଳାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ପ୍ରଚାର ହେଉଛି। ତେବେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରୁନି କୌଣସି ବି ସରକାରୀ ଯୋଜନା। ମାଲକାନଗିରି କାଲିମେଳା ବ୍ଲକର MV69 ଗାଁର ଲୋକ ଆଜି ବି ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଛନ୍ତି। ଆବାସ ଭତ୍ତାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କିନ୍ତୁ ଦୂର ହେବାର ନାଁ ନେଉନି ସ୍ଥାନୀୟ ଅଞ୍ଚଳର ଦୁରବସ୍ଥା, ଯାହାକୁ ନେଇ ପ୍ରତିବାଦର ସ୍ୱରକୁ ତୀବ୍ର କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଗରିବ ଲୋକ ଘର ପାଉନାହାନ୍ତି, ହେଲେ 10-15 ବର୍ଷର ହୋଇଥିଲା ସେମାନେ ଲେଖୁଛନ୍ତି ଘର ପାଉନାହାନ୍ତି, ହେଲେ ଭାତିଆ ପାଉନାହାନ୍ତି। ଏଥିପାଇଁ ସରକାର ପାଇଁ ମୁଁ ଅନୁରୋଧ କରୁଛନ୍ତି, ସେ ମୋତେ ସରକାର ପାଇଁ ଗରିବ ଲୋକଙ୍କୁ ଦେଖନ୍ତୁ। ଏଇଠି ଗୋଟେ ଟ୍ୟାଙ୍କ ଅଛି, 2 ଟ୍ୟାଙ୍କ ଦିଆହେଇଛି, 2 ଟ୍ୟାଙ୍କରେ 2000 ଲିଟର ପାଣି ଅଛି। 2000 ଲିଟର ପାଣିରେ 216 ଘରକୁ ଅଣ୍ଟୁ ନାହିଁ, ଗୋଟେ 2 ହାଣ୍ଡି ପାଣି ହେଉଛି ଜଣକୁ ଜଣକୁ, ହେଲେ 2 ହାଣ୍ଡି ପାଣି ହେଲେ ସୁବିଧା ହେଉଛି କି? ଲୋକ ମାରପିଟା ହେଉଛନ୍ତି। ନିର୍ବାଚନ ଆସି ନିର୍ବାଚନ ଚାଲିଯାଉଛି, ହେଲେ ଶେଷ ହେଉନି ଉପାନ୍ତ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା। MV69 ଗାଁରେ ଲୋକଙ୍କ ପାଇଁ ରହିଛି ମାତ୍ର 3 ଜଳ ଉତ୍ସ, ଯାହା ମେଣ୍ଟାଇ ପାରୁନି ଅଞ୍ଚଳବାସୀଙ୍କ ଶୋଷ। ସେହିପରି ଗାଁର ବହୁ ବୃଦ୍ଧ ବୃଦ୍ଧା ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଗାଁରେ ଅନେକ ଲୋକ ଆଜି ବି ଭଙ୍ଗା ଚାଳ ଛପର ଘରେ ବସବାସ କରୁଥିଲେ ବି ଆବାସ ଯୋଜନାରେ ସେମାନଙ୍କୁ ଘରଟିଏ ମିଳିପାରିନାହିଁ। ଆସିନି আমার স্বামী মরিয়ে গেছে আর 5-6 বছর 7 বছর মরিয়ে গেছে। কিন্তু গড়ের জন্য অত অনেক লেহালেহি করেছি কিন্তু কোনো গড়ের ব্যবস্থা হয়নি। হলো আমি সে ভাঙা ঘরে থাকতেছি। আমার স্বামী এই 5 বছর উঠিয়ে গেছে, তার জন্য আমি একসাথে সরকারি সাহায্য এখনো পাইনি। কিছু 20,000 টাকা দেওয়ার কথা, সেটা আমি কিছু পাইনি। সবকিছু তো জমা দেওয়া হয়েছে, সে টঙ্কা আমি এখনো পাইনি। সরকারি তহবিলু কোটি কোটি টঙ্কা খরচ হচ্ছে সত, হলে দূর হেউনি উপান্ত অঞ্চলবাসী সমস্যা। কেবে ভাঙিব সরকার কুম্ভকর্ণ নিদ, কেবে উপান্ত অঞ্চলে উপলব্ধ হব সমস্ত প্রকার মৌলিক সুবিধা দেখিবাকু বাকি রহিলা। মালকানগিরি কালিমেলার স্মৃতিরঞ্জন নায়কঙ্ক রিপোর্ট, অর্গস নিউজ।